ଇ ଆମ ପାଇଁ ଅବସର ହେଉଛି ଆମ ପାଇଁ ଗୋଟେ ଆମ ପାଇଁ ସ୍ମରଣୀୟ ଆଉ ଐତିହାସିକ ଦିବସ ଯେ 500 ବର୍ଷ ସଂଘର୍ଷ ପରେ ଆଜି ରାମଲାଲଙ୍କ ଦର୍ଶନ ପାଇଁ ଆସ୍ଥା ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱର ଦର୍ଶନ ନଗର ଯାଉଛି। ଅଯୋଧ୍ୟାରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି 22 ଜାନୁଆରୀ 2022। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ କୃତଜ୍ଞତା ଆମେ ଜଣାଉଛୁ ଏବଂ ଆଜି ଓଡ଼ିଶାରୁ ପ୍ରଥମ ଆସ୍ଥା ସ୍ପେଶାଲ ଟ୍ରେନ୍ ଆରମ୍ଭ ହେଲା ଯିବା। ଇଏ ନିରନ୍ତର ଚାଲିବ 9 ତାରିଖ 13 ତାରିଖ ପ୍ରକ୍ରିୟା କ'ଣ ବିଭିନ୍ନ ଷ୍ଟେସନରୁ ଯିବ ଏବଂ ଏମାନେ ଅଯୋଧ୍ୟା ଦର୍ଶନ କରିକି ଫେରିବେ, ରାମଲାଲଙ୍କ ଦର୍ଶନ କରି ଫେରିବେ। ଇଏ ସମସ୍ତଙ୍କ ପାଇଁ ଆମ ପାଇଁ ଗୋଟେ ପ୍ରେରଣାର ଦିବସ, ଉତ୍ସାହର ଦିବସ, ଉଦ୍ଦୀପନାର ଦିବସ, ସଂଘର୍ଷର ଅବସାନ ଦିବସ ଏବଂ ଓଡ଼ିଶାରୁ ବହୁ କର୍ଷକ ଯାଇଛନ୍ତି, ଗୁଳି ବାଜିଛି, ଜେଲ୍ ବରଣ କରିଛନ୍ତି, ସଂଘର୍ଷ କରିଛନ୍ତି, କଷ୍ଟ ସ୍ୱୀକାର କରିଛନ୍ତି, ଆଜି ସବୁ ସେ ସଂଘର୍ଷର ଅବସାନ ହେଇଛି। ସେଥିପାଇଁ ଆଜି ଯେଉଁମାନେ ଆଜି ପୁରୀ ଆଉ ଜଗତସିଂହପୁର ପାର୍ଲାମେଣ୍ଟର ଭାଇମାନେ ଗଲେ ପ୍ରଥମ ଦର୍ଶନ କରିବା ପାଇଁ ଓଡ଼ିଶାରୁ, ସେମାନଙ୍କୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ। ସେମାନେ ରାମଲାଲ ଦର୍ଶନ କରି ଗଲେ ଫେରିବେ ଏବଂ ଆଜିର ଦିବସ ସମସ୍ତଙ୍କ ପାଇଁ ଆମ ପାଇଁ ନିଶ୍ଚୟ ମନେ ରହିବ। ଆମ ପାଇଁ ଇଏ ଦିନ ଯେ ଆଜି ଆମେ ଏଭଳି ଭକ୍ତାଳୁମାନଙ୍କୁ ପଠାଇଲୁ ଏବଂ ଜୟ ଶ୍ରୀରାମ ଧ୍ୱନିରେ ଆଜି ଷ୍ଟେସନ ପ୍ରକମ୍ପିତ ହେଲା, ଇଏ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିବସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।